ସାହୁ ବାବୁ ଫ୍ଲେଭର ଗୋଟେ ଦିଅ। ଆଉ ସାହୁ ବାବୁ ଶୁଭୁଛି ନା ଫ୍ଲେଭର ଗୋଟେ ଦିଅ। ଡାକୁଛି ହେଟି ଗଲୁଛି ଯୁ କହୁଛୁ କଣ? ସାହୁ ବାବୁ ମାଲୋ ସେ ଥର ଭଲ ମନରେ ମୁଣ୍ଡିଆ ମାରିନଥିଲି ବୋଲି ସେ ଝିଅ ଆଉ କାହା ସହିତ ଫେରାର ହେଇଗଲା ଆଉ ମୋ ବାହାଘରଟା ଭାଙ୍ଗିଗଲା। ହେଲେ ମୁଁ କଣ ଛାଡ଼ିଲି? 5 ଗାଁର ମୁରବି ନେଇ ତା ଘର ଆଗରେ ବସିଲି। ତା ବାପ ବାଧ୍ୟ ହୋଇକି ତା ସାନ ଝିଅ ସହିତ ମୋ ବାହାଘରଟା କରିଦେଲା। ଯାହା ହଉ ତୋରି ଦୟାରୁ ମୁଁ ଏବେ ବହୁତ ଖୁସିରେ ଅଛି ଲୋ ମା। ଯେତେବେଳେ ଯାହା ମାଗିଛି ତୁ ଦେଇଛୁ। ହେଲେ ଆଉ ଗୋଟିଏ ଇଚ୍ଛା, ଛୋଟବେଳୁ ଭାରି ମନ ଥିଲା ହୋଟେଲ ଖଣ୍ଡେ କରିବାକୁ। ହେଲେ ମୋ ବାପା ଗୋଟେ ଭେରାଇଟି ଷ୍ଟୋର କଲିକି ମତେ ବସେଇଦେଲା। ହେଲେ ମୁଁ ଏବେ ଭାବିଛି ହୋଟେଲ ଖଣ୍ଡେ କରିବି। ତୋ ଆଶୀର୍ବାଦ ଥିଲେ ସବୁ ହବ ଲୋ ମା। ମତେ ତୁ ଆଶୀର୍ବାଦ କର ଯେମିତି ହୋଟେଲଟା ଭଲରେ ହେଇଯାଉ।